ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ଦୁର୍ନୀତିର ଏକ ଗନ୍ତାଘର ସାଜିଛି। ଏଥିରେ ଥିବା ପଦାଧିକାରୀ ଶ୍ରୀଯୁକ୍ତ ଏକାଦଶୀ ଦାସ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହିସାବରେ ମଧ୍ୟ ନିଜେ ଅଫିସରେ ଥାଇକି ମଧ୍ୟ ନିଜକୁ ପ୍ରତିପାଦିତ କରିଛନ୍ତି। ଏଠିକାର ଯେତିକ ରାଜନୈତିକ ପୃଷ୍ଠପୋଷକ ଲୋକଙ୍କୁ ରାଜନୈତିକ ଚାପରେ ତାଙ୍କର ତିନି ଥର ବଦଳି ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ଏଠି ଯାଉନାହାନ୍ତି। ଓପାମ ରୁଲ୍କୁ ମାନୁନାହାନ୍ତି। ଷ୍ଟେଟ୍ ମାର୍କେଟିଂ କମିଟି ବା ଇଲେକ୍ସନ୍ ରୁଲ୍ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। କୋଟି କୋଟି ଟଙ୍କାରେ ଏଠି ଦୁର୍ନୀତିର କାରବାର ପର୍ଦ୍ଦାଫାସ ହୋଇଛି, ଯେଉଁଥିରେ କି ମୁଁ RTI ଦ୍ୱାରା ମାଗିଛି। ସବୁଥିରେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଆମର ଏଇ ରିସେଣ୍ଟଲି 6 ପୂର୍ବରୁ କିଛି ରିଟାୟାର୍ଡ଼ ପର୍ସନେଲ୍ସ ତାଙ୍କର ଯେଉଁ ଏରିଅର କଲେ, ଶ୍ରୀ ଦାସ ଏମିତି ଚଞ୍ଚକତା କଲେ, ସମସ୍ତଙ୍କୁ କହିଲେ ମୁଁ ଯାହାର ଏରିଅର କରିବି 30% ନେବି। ଗୋଟିଏ ଲୋକର ତାଙ୍କ ନାଁ ହେଉଛି ଭାଗିରଥୀ ମହାରଣା ତରଭା। ସିଏ ଯେମାନେ ନିଜର ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି, ଯାହାର 379,000 ଟଙ୍କାରୁ ସେ 107,000 ଟଙ୍କା ପିସି ନେଇଛନ୍ତି। ସେଇଦିନ ତାଙ୍କ ଏକାଉଣ୍ଟକୁ ପଇସା ଟ୍ରାନ୍ସଫର କରି ସେ ମହାରଣାଙ୍କୁ ସେ ବାଧ୍ୟ କରିଛନ୍ତି ଯେ ତୁମ ଚେକ୍ଟା ଦିଅ, ସେଠାରୁ ମଧ୍ୟ 30% ନେଇଛନ୍ତି। ଏଇଭଳି ଭାବରେ 10 ଲୋକଙ୍କର ଏରିଅର କରି ସେ 4 ପାଖାପାଖି 4,500 ଟଙ୍କା ପିସି ନେଇଛନ୍ତି, ଯେଉଁଟାକି ଭଗବାନ ସହିବ ନାହିଁ। ବା ଏମିତି ଭାବରେ କୌଣସି ବି ରାଜନୈତିକ ସରକାର ଚାକିରିଆ ନାହାନ୍ତି ଯିଏକି ଏଭଳି କଥା କରିବେ। ମାନେ ଆମର ଦୀର୍ଘଦିନ ଧରିକି ଯେଉଁମାନେ BJDରେ ଅଛନ୍ତି, ଯେଉଁ 8 ବର୍ତ୍ତମାନ 15 ଧରିକି ସେଠି ସେମାନେ ରହିଛନ୍ତି, ମାନେ ନିଜର କ୍ଷମତାରେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଷ୍ଟେଟ୍ ଇଲେକ୍ସନ୍ କମିଟି ଯେଉଁ ଓପାମ ରହିଛି, ଓପାମର ଇଲେକ୍ସନ୍ ରୁଲ୍ କଣ୍ଡକ୍ଟ ସେମାନେ ମାନୁନାହାନ୍ତି। ଯିଏ କ୍ରିମିନାଲ୍ ଅଛି ତାକୁ ସେଠୁ ସେମାନେ ହଟାଇ ପାରୁନାହାନ୍ତି, ସରକାରଙ୍କୁ ମଧ୍ୟ ତାଙ୍କୁ ଇନଫର୍ମେସନ୍ କରୁନାହାନ୍ତି। ଯେଉଁ ପ୍ରୋସିଡ଼ିଓର୍ସରେ ଇଲେକ୍ସନ୍ ହେବା କଥା ସେ ପ୍ରୋସିଡ଼ିଓର୍ସରେ ଇଲେକ୍ସନ୍ ହେଉନି। ତେଣୁକରି ଦୀର୍ଘଦିନ ଧରିକି ରାଜନୈତିକ ପୃଷ୍ଠପୋଷକତାରେ ନିଜେ ରହିଛନ୍ତି, ଏଠି ଗାଦି ମାଡ଼ି ବସିକି 3 ଥର ବଦଳି ପଡ଼େ। ଆମେ ରାଜରାସ୍ତାରେ ଓହ୍ଲାଇବୁ। ମୁଁ ଜଣେ ସାମାଜିକ କର୍ମୀ ହିସାବରେ ବାରମ୍ବାର ସମସ୍ତ ଫର୍ଦ୍ଦା କରୁଛି, RTI ବର୍ତ୍ତମାନ ମାଗିଛି, ଏବଂ ରାଜ୍ୟ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ, ଡେପୁଟି ଡାଇରେକ୍ଟର, ତାଙ୍କର ଡିରେକ୍ଟର ଆଣ୍ଡ ତାଙ୍କର GM ପର୍ଯ୍ୟନ୍ତ ମଧ୍ୟ ମୁଁ ଏ ଯେଉଁ ପେପର କ୍ଲିପିଂ ସବୁ ଛାଡ଼ୁଛି, ଆଉ RTI ମଧ୍ୟ ଖବର ଛାଡ଼ୁଛି, ଆଉ ସେମାନେ ମଧ୍ୟ କହିଛନ୍ତି ଖୁବ୍ କମ୍ ଦିନ ଭିତରେ ୟାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ଅଯଥା ଯୁକ୍ତିହୀନ କଥା ଆଜ୍ଞା, ଏଠି ଜଣେ ରିଟାୟାର୍ଡ଼ ପର୍ସନ୍, ଜଣେ ଚାକିରିଆ ମୋ ପାଖରେ ଏଠି ଚାକିରି କରୁଥିଲେ, ମୁଁ ତାଙ୍କ ଯେଉଁ ପଇସା ନେଇକି ତାଙ୍କ ରିଟାୟାର୍ଡ଼ ବେନିଫିଟ୍ ଦେବି, ଏଇଟା ଅସମ୍ଭବ କଥା। ମୁଁ କୌଣସି ଦିନ କାହାରି ପାଖରୁ ଟଙ୍କାଟିଏ ଆଜ୍ଞା ରିସିଭ୍ କରେ ନାହିଁ। ତେଣୁ ଇଏ ଯେଉଁ ଭିତ୍ତିହୀନ ଅଭିଯୋଗ କରାହେଇଛି, ଇଏ ଆମର ଯେଉଁ ସିନିୟର ଆକାଉଣ୍ଟାଣ୍ଟ ଏଠୁ ମାନେ ସସ୍ପେଣ୍ଡ ହୋଇଛନ୍ତି ତାଙ୍କର କୁକର୍ମ ପାଇଁ, ସେ ତାଙ୍କର ଇନକ୍ୱାରି ଅନର୍ ପ୍ରୋଗ୍ରେସ୍, ସେଥିପାଇଁ ସେ ବିଭିନ୍ନ ମିଡ଼ିଆ ଲଗେଇକି ଏବେ 6 ପେପରରେ ପ୍ରାୟ ମୋ ନାଁରେ ସବୁ ବାହାରିଛି। ମୁଁ ଶୁଣିବାକୁ ପାଇଲି ଯେ ଜଣେ ଶମ୍ଭୁନାଥ ରାଉତ ଜଣେ ତାଙ୍କୁ ମାଧ୍ୟମ କରାଇକି ବାହାର କରାହେଉଛି, ଯେ ମୁଁ ଏଠି ମୋର ଟ୍ରାନ୍ସଫର୍ ହେଲେ ମଧ୍ୟ ସରକାରୀ ନିୟମକୁ କ'ଣ ଉଲ୍ଲଙ୍ଘନ କରିକି ମୁଁ ଏଠି ରହୁଛି। ସେମିତି ଆଜ୍ଞା, ଯାହା କିଛି ଆପଣମାନେ ଯଦି କିଛି କ୍ଲାରିଫିକେସନ୍ ଚାହୁଁଛନ୍ତି, ଆମର ଅଥରିଟି ହେଉଛନ୍ତି ସବ୍ କଲେକ୍ଟର, ତାଙ୍କୁ ପଚାରିକି ଆପଣମାନେ କ୍ଲିଅର୍ ହୋଇପାରିବେ। ଏଠି କେହି ପଇସା କାରବାର ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। କାରଣ ମୋ ପାଖରେ ଯେଉଁ ଷ୍ଟାଫ୍ମାନେ କାମ କରୁଛନ୍ତି, ଆପଣ ଏଣ୍ଟାୟାର୍ ଷ୍ଟାଫ୍ ଯେତେ ଅଛନ୍ତି, କେତେ ଲୋକ ତ ରିଟାୟାର୍ଡ଼ ହୋଇକି ଯାଉଛନ୍ତି, କିଏ ମୋତେ ଟଙ୍କାଟିଏ ଦେଇକି ଏଠି ଯିବ? ମୁଁ ଆଜ୍ଞା ସେଥିରେ ବିଶ୍ୱାସ କରେନି, ମୁଁ ସେଥିରେ ଆଜି ମୁଁ ଜାଣିନି। ସାର୍ ଆପଣଙ୍କ ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ତାଙ୍କ ନାଁ? ମୁଁ ନା, ଆମର ଆକାଉଣ୍ଟାଣ୍ଟ ତ ହେଉଛି ସସ୍ପେଣ୍ଡର ଅଛନ୍ତି, ବିଦ୍ୟାଧର ଶାହ ଜଣେ ଆପଣଙ୍କ ଆକାଉଣ୍ଟାଣ୍ଟ, ସିଏ ଆକାଉଣ୍ଟାଣ୍ଟ ନାହାନ୍ତି, ଇନଚାର୍ଜ ଅଛନ୍ତି। ମୁଁ କହିପାରିବିନି ତାଙ୍କ ବାବଦରେ, ମୁଁ କହିପାରିବିନି କିଏ ନେଇଥିବେ କ'ଣ କରିଥିବେ, ମୁଁ ଜାଣିନି। ଆପଣଙ୍କର 12/6 ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ଆସିଛି ସେଇଟା ମୁଁ କହିଦେଉଛି, ଶୁଣନ୍ତୁ। ମୋର ହେଇଥିଲା ଆକ୍ଚୁଆଲି ପାନ୍ପୋଷ୍ଟକୁ ମୁଁ ହେଉଛି ସବ୍କଲେକ୍ଟର ପାଖରେ ଫାଇଲ୍ ପୁଟଅପ୍ କଲି, ମୋର ଅର୍ଡ଼ର ଆସିଛି। ସବ୍କଲେକ୍ଟର କହିଲେ ଯେହେତୁ ଏଠି ସବଷ୍ଟିଚ୍ୟୁଟ୍ ନାହିଁ, ତେଣୁ ୱେଟ୍ ଟିଲ୍ ସବଷ୍ଟିଚ୍ୟୁଟ୍ ଜଏନ୍ସ କହିକି ସେ ରଖିଛନ୍ତି ଫାଇଲ୍। ତାପରେ ମଧ୍ୟ ମୁଁ ହେଉଛି ପ୍ରତିବର୍ଷ ମୁଁ ମୋର ରିପ୍ରେଜେଣ୍ଟେସନ୍ ଦେଉଛି ମୋତେ ଏଠୁ ରିଲିଭ୍ କରାଯାଉ ବୋଲି, କିନ୍ତୁ ସବ୍ କଲେକ୍ଟର ତାଙ୍କୁ କମିଟି ମିଟିଂରେ ପକାଉଛନ୍ତି, କମିଟି ମିଟିଂ ମଧ୍ୟ ମୋତେ ଏଠୁ ଯିବା ପାଇଁ ଏବଂ ମାନେ ନିୟରେଷ୍ଟ କୌଣସି ଏୟାର୍ ହେସ୍ ଅଫିସକୁ ଦେଇ ମୋତେ ଏଠି ଆଟାଚ୍ କରିବା ପାଇଁ ମଧ୍ୟ ପ୍ରପୋଜାଲ୍ କରିକି ଦେଇଥିଲେ ବୋର୍ଡକୁ, ବର୍ତ୍ତମାନ ତାହା କାର୍ଯ୍ୟକାରୀ ହୋଇନାହିଁ। ଯେହେତୁ ସବଷ୍ଟିଚ୍ୟୁଟ୍ ଆସିନାହାନ୍ତି, ମୋତେ ରିଲିଭ୍ କରୁନାହାନ୍ତି, ମୁଁ ଆଜ୍ଞା ରେଡ଼ି ଅଛି। ମୁଁ ଭାଗିରଥୀ ମହାରଣା, ଘର ତରଭା। ମୁଁ 42 ହେଲା RMC ଚାକିରି କରିଥିଲି, ତେଣୁ ମୋର ରିଟାୟାର୍ଡ଼ ହେଲି 21 January, ଆଉ ତେଣୁ କରିକି ଆମର ସେକ୍ରେଟେରୀ ତାଙ୍କର ଯାହା ମୁଁ ଏରିଆରେ ପାଇଥିନି ଆଉ 357,980 ଥିଲା। ସିଏ 19 January ମୋ କତିରୁ ଗୋଟେ ବ୍ଲାଙ୍କ ଚେକ୍ ନେଲେ,
ବ୍ଲାଙ୍କ ଚେକ୍ ନେଇକି ଦସ୍ତଖତ ମୁଁ କରିଦେଇଥିଲି ପିଛାପଟରେ, ତେଣୁ ସେ ତାଙ୍କର 130% ହିସାବରେ 107,000 ଟଙ୍କା ନେଇକି ବ୍ୟାଙ୍କରୁ ନେଇ ପଳାଇଲେ। ତେଣୁ ମୋର ନହେନେ ଏଇଟା ମୋ ଝିଅ ବାହାଘର ଥିଲା, ତେଣୁ ମୁଁ ତାଙ୍କୁ ଆପ୍ରୋଚ୍ କଲି, ଦେଖ 10-20,000 ଟଙ୍କା ନିଅ, ଯାହା ନେଉଛନ୍ତି ନିଅ, ମୁଁ ରିଟାୟାର୍ଡ଼ ଟାଇମ୍, ଆଉ ମୋର ତ ଆଉ କିଛି ପାଇବାର ନାହିଁ କି ପେନ୍ସନ୍ ବି ପାଉନାହିଁ, ତେଣୁ କରିକି ଯାହାର ଯେତେବେଳେ ମୋର ନିହାତି ଦରକାର, ତେଣୁକରି ମୁଁ ବାଧ୍ୟ ହେଇକି ତୁମେ 5 ଲକ୍ଷ ନିଅ, 3 ଲକ୍ଷ ନିଅ, 2 ଲକ୍ଷ ନିଅ, ସବୁ ନିଅ, ମୋତେ ଯାହା ପଇସା ଦିଅ, ଏଇଆ ନା ନା ଦେବେନି ସେ, ତେଣୁ ସେ ମନା କଲେ ଦେବେନି। ତେଣୁ ଦୁଃଶାସନ ଜେନା ଦେଲା 90,000, ସବର ସା ଦେଲା 84,000, ମୁଁ ଦେଲି 107,000। ବିଲ୍ କଲାବେଳେ ଏକାଦଶୀ ଦାସ କହିଲେ ଯେ ତୁମେ ପଇସା ନଦେନେ ଚେକ୍ ହେଇପାରିବନି, ଏଇଟା କାହିଁକି ନା ଆମେ ଚାରିଆଡ଼କୁ ଦେବୁ, ମୋ କତିରୁ ବ୍ଲାଙ୍କ ଚେକ୍ ନେଇଗଲେ ଆଗେ, ତାପରେ ଯାଏ ଆମର ବିଲ୍ କଲେ ଆଉ, ଏକାଦଶୀ ଦାସ ଆମ ସେକ୍ରେଟେରୀ।